ବିଜେପିର ହାତ ଧରିବେ ଧୂଆଁଧର ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେବାଗ। ଭାରତୀୟ ଟିମ୍ର ପୂର୍ବତନ ଧୂଆଁଧର ବ୍ୟାଟ୍ସମ୍ୟାନ ଭାବେ ବୀରେନ୍ଦ୍ର ସେବାଗ ବିଜେପିରେ ଯୋଗ ଦେବେ ବୋଲି ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ଜୋର ଧରିଛି। କ୍ରିକେଟ ଜଗତରୁ ସନ୍ନ୍ୟାସ ନେଇଥିବା ଏହି ବିସ୍ଫୋରକ ଭାରତୀୟ ବ୍ୟାଟ୍ସମ୍ୟାନ ରାଜନୀତି ଜଗତରେ ଆରମ୍ଭ କରିବେ ନୂଆ ଇନିଂସ। ଏପରିକି ଆସନ୍ତା ଲୋକସଭା ନିର୍ବାଚନରେ ହରିୟାଣା ରୋହତକ ସଂସଦୀୟ ଆସନରୁ ଲଢ଼ିପାରନ୍ତି ବୋଲି ସୂଚନା ମିଳିଛି। ଭାରତୀୟ କ୍ରିକେଟ ଇତିହାସରେ ବୀରେନ୍ଦ୍ର ସେବାଗଙ୍କ ବ୍ୟାଟିଂକୁ ନେଇ ଆଜି ବି ଅନେକ ରେକର୍ଡ ରହିଛି, କିନ୍ତୁ ବୀରୁ ଯଦି ରାଜନୀତିରେ ଡେବ୍ୟୁ କରି ରୋହତକ ଆସନରୁ ବିଜେପି ପାଇଁ ଲଢ଼ନ୍ତି ତେବେ ଏହା ତାଙ୍କ ପାଇଁ ଏକ ନିଶ୍ଚିତ ଚ୍ୟାଲେଞ୍ଜ ସୃଷ୍ଟି କରିବ। କାରଣ 2014 ସାଧାରଣ ନିର୍ବାଚନରେ ମୋଦି ମ୍ୟାଜିକ୍ ମଧ୍ୟ ରୋହତକ ଆସନକୁ ଅକ୍ତିଆର କରିପାରିନଥିଲା। ବିଜେପିକୁ ଏହି ସଂସଦୀୟ କ୍ଷେତ୍ରରେ କଂଗ୍ରେସରୁ ଦୀପେନ୍ଦ୍ର ହୁଡ଼ା କଡ଼ା ଟକ୍କର ଦେଇ ସାଂସଦ ସିଟ୍ ପାଇଛନ୍ତି। ସେପଟେ ରୋହତକୁ ସିଟ୍କୁ ଜାଠ ସମ୍ପ୍ରଦାୟର ଗଡ଼ ବୋଲି କୁହାଯାଉଥିବା ବେଳେ ବୀରେନ୍ଦ୍ର ସେବାଗ ମଧ୍ୟ ଜାଠ ସମ୍ପ୍ରଦାୟର, ତେଣୁ ରୋହତକରେ ବିଜେପି ଜାଠ ଭୋଟ୍ ବ୍ୟାଙ୍କ ହାତେଇବାକୁ ବୀରଙ୍କୁ ପ୍ରାର୍ଥୀ କରିବ ବୋଲି ଶୁଣିବାକୁ ମିଳୁଛି। ଏହା ପୂର୍ବରୁ ଅନ୍ୟ ଜଣେ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ବିଜେପି ଟିକେଟ୍ ପାଇ ଦିଲ୍ଲୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖୋଦ୍ ଗମ୍ଭୀର ଖଣ୍ଡନ କରିଛନ୍ତି।